ଅଭିଜ୍ଞତା ରୂପରେ କର୍ମୀମାନେ ତଥା କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଗ୍ରାସ୍ ରୁଟ୍ରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଏବଂ ଆନନ୍ଦମୁକର। ଏଥିପାଇଁ ଆଜି ଆମେ ଏଇ ଓଲ୍ଡ ବସ୍ଷ୍ଟାଣ୍ଡରେ ବାଜା ବାଣ ସହ ମିଠା ଖୁଆଖୁଇ ହୋଇ ଆମେ ଏଇ ବିଜୟ ଉତ୍ସବକୁ ବହୁତ ଆନନ୍ଦ ଉତ୍ସାହର ସହ ପାଳନ କରୁ। ବିରୋଧୀ ବାହାପିଆ ମାନଙ୍କର ବାରବାଟୀ ଚାଷ କଥାରେ ଅଛି, ବାହାପିଆଙ୍କ ବାରବାଟୀ ଚାଷ, ସେ ତ ବିଭିନ୍ନ କଥା କହିବେ କିନ୍ତୁ କାର୍ଯ୍ୟରେ ଦେଖିଲେ ସେ ଏକ୍ଜିଟ୍ ପୋଲ୍ ଦେଖି ଏଇ କଥା କହୁଥିଲେ କିନ୍ତୁ ଏକ୍ଜାକ୍ଟ ପୋଲ୍ ଯେ ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ କଲା ସେଇଟା ସେ ଭାବିପାରିନଥିଲେ। ଆଜି ସେମାନଙ୍କର ମୁହଁ ଫିକା ହୋଇଛି, ତେଣୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ କେତେ ଆନନ୍ଦ ମୁଖରେ ଆମେ ଆପଣମାନେ ଏଇଠି ଅନୁଭବ କରିପାରୁଛନ୍ତି। ନିଶ୍ଚିତ ରୂପରେ ବିକାଶ ତ୍ୱରାନ୍ୱିତ ହେବ, ଖାଲି ଓଡ଼ିଶା ହରିୟାଣାରେ ନୁହେଁ, ଭାରତବର୍ଷର ସମସ୍ତ ରାଜ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦଖଲ କରିବ ଏ କଥା ନିଶ୍ଚିତ ରୂପରେ ସାଧାରଣ ଲୋକ ହିଁ ଅନୁଭବ କରିସାରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଡବଲ ଇଞ୍ଜିନ୍ ସରକାର ଏବଂ ଭାରତର ଯେଉଁ ପ୍ରଗତି ଦ୍ରୁତଗତିରେ ଆଗେଇବ ଏଇଟା ଆମର ସମସ୍ତଙ୍କର ବିଶ୍ୱାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଅଛି। ଦେଖନ୍ତୁ, ବିଜେପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସାରା ଭାରତରେ ଆଜି ବହୁତ ଖୁସି। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ହରିୟାଣାରେ ଯେଉଁଭଳି ମ୍ୟାଣ୍ଡେଟ୍ ଆମକୁ ଜନସାଧାରଣମାନେ ଦେଇଛନ୍ତି ଆଉ ବିରୋଧୀମାନେ ଯେଉଁ ବିଶେଷ କରି ଯେଉଁ ନେରେଟିଭ୍ ସେଟ୍ କରିବା ଚେଷ୍ଟା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ଜନବିରୋଧୀ ସରକାର, କିନ୍ତୁ ଏଇଟା ଭୁଲ ପ୍ରମାଣିତ କରିଛନ୍ତି ହରିୟାଣାବାସୀ। ମୁଁ ସମସ୍ତଙ୍କୁ ହରିୟାଣାର ବାସୀ ପ୍ରତ୍ୟେକର ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଜ୍ଞାପନ କରିବି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଜି ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଆମର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ମହିଳାମାନେ ଏଠି ଉପସ୍ଥିତ ରହିକି ଆମେ ସେଲିବ୍ରେଟ୍ କରୁଛୁ, ପରସ୍ପରକୁ ମିଠା ଖୁଆଉଛୁ ଏବଂ ଯେଉଁ ବାର୍ତ୍ତା ଦେଇଛନ୍ତି ହରିୟାଣାବାସୀ ଆମ ଏଇ ନିକଟରେ ଆମ ଓଡ଼ିଶାରେ ମଧ୍ୟ ଏକ ପରିବର୍ତ୍ତନ ହୋଇଥିଲା, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଯୋଗୁଁ ଓଡ଼ିଶାରେ ବି ମଧ୍ୟ ପରିବର୍ତ୍ତନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ସରକାର ଚାଲିଛି, ଏଇଟା ଲୋକଙ୍କ ସରକାର। ସମାନ ଢଙ୍ଗରେ ଆପଣ ଦେଖିବେ ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ଅଛି ସେଠି ବିକାଶ ହୋଇଛି, ବିକାଶ ହେଉଛି ମୂଳ ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଯେଉଁଠି ବିକାଶ ସେଇଠି। ହରିୟାଣାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀ କରିଛନ୍ତି ଏବଂ ହରିୟାଣାରେ ମଧ୍ୟ ସବୁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିକି ପୁନର୍ବାର ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ରଖିକି ହରିୟାଣାର ଜନସାଧାରଣ, ହରିୟାଣାର ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ପରିଶ୍ରମ କରିକି ପୁନର୍ବାର ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଶାସନ ଭାର ଦେଇଛନ୍ତି। ଆମେ ସମସ୍ତେ ବହୁତ ଖୁସି ଏବଂ ଆନନ୍ଦିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।